ଏବେ ତ ଡେଙ୍ଗୁ ଟିକେ ବଢ଼ିଛି ନୋ ଡାଉଟ୍ ତା ଛଡ଼ା ଆମର କ୍ୟାପିଟାଲ ହସ୍ପିଟାଲରେ ଆମର ବର୍ତ୍ତମାନ ଆଜି ଦିନରେ 30 ଜଣ ପେସେଣ୍ଟ ଅଛନ୍ତି ଆମର ଯଦିଓ 10 ଜଣ ପେସେଣ୍ଟକୁ ଆମେ ବେଡ୍ର ସୁବିଧା ରଖିଛୁ ତା ସତ୍ତ୍ୱେ ବି ମଧ୍ୟ ଆମର ଆହୁରି 20 ବେଡ୍ ଆରେଞ୍ଜମେଣ୍ଟ କରିକି ଅନ୍ୟ ରୁମ୍ରେ ଏବଂ ତଳେ ଗଦି ପକାଇକିନା ବି ମଧ୍ୟ ଚିକିତ୍ସା ଆମେ କରୁଛୁ ଆଉ ସମସ୍ତଙ୍କର ଯତ୍ନ ଠିକ୍ରେ ନିଆହେଉଛି ଆମ ପାଖରେ ପ୍ଲେଟ୍ଲେଟ୍ ପରୀକ୍ଷା କରିବାର ଯାହା ସବୁ ଯନ୍ତ୍ରପାତି ସବୁ ଠିକ୍ଠାକ୍ ଅଛି ଏଇଟା ଜାଣନ୍ତି ବର୍ଷା ସିଜିନ୍ରେ ଏଇଟା ମଶା ଦ୍ୱାରା ହୁଏ ଯେଉଁ ସବୁ ପାଣି ଯେଉଁଠି ଜମିଥାଏ ଅନ୍ନେସେସରିଲି ସେ ଜାଗାରେ ମଶା ଇଡିସ୍ ମଶା ଜନ୍ମ ହୁଅନ୍ତି ଅଣ୍ଡା ଦିଅନ୍ତି ସେଇଥିରୁ ସେମାନେ ଯାଇ କାମୁଡ଼ିଲେ ଅନ୍ୟ ରୋଗୀ ଦେହରୁ ଜଣଙ୍କୁ ଆଉ ଜଣଙ୍କୁ ୟାକୁ ଭଲ କରିବା ପାଇଁ ହେଲେ 2ଟା ସ୍ତରରେ କାମ ଦରକାର ଏକରେ କେମିତି ମଶା ଜନ୍ମ ନ ହେବେ ସେ ଦିଗରେ ବିଏମ୍ସି ହୁଅନ୍ତୁ କିମ୍ବା ଆମେମାନେ ନିଜେ ପବ୍ଲିକ ଆମେମାନେ ଧ୍ୟାନ ଦେବା ନମ୍ବର 2 ହେଲା ମଶାରୀ ଟାଙ୍ଗିକିନା ଆମେ ସଦାବେଳେ ଶୋଇବା ମଶା ଯେଉଁମାନେ ଦିନବେଳା ସେମାନେ କାମୁଡ଼ନ୍ତି ସେଇଟାକୁ ଆମେ ଦେଖିବା ତା ଛଡ଼ା ଚିକିତ୍ସା ଏବଂ ପରୀକ୍ଷା ଶୀଘ୍ର ପରୀକ୍ଷା କରାଇବା କୌଣସି କୋଭିଡ୍ ଭାବିକି ନ ଭାବିକି ତାକୁ ଡେଙ୍ଗୁ ପରୀକ୍ଷା କରାଇଦେବା ଉଚିତ ଏବଂ ଶୀଘ୍ର ମେଡିକାଲର ଆଶ୍ରୟ ନେବା ଉଚିତ ବହୁତ କମ୍ ପରସେଣ୍ଟେଜ୍ ଲୋକଙ୍କର ସବୁ ଯେତେ ଲୋକଙ୍କୁ ଡେଙ୍ଗୁ ହୁଏ ସମସ୍ତଙ୍କର ପ୍ଲେଟ୍ଲେଟ୍ କମେନି କିଛି ପରିମାଣରେ ଏବାଉଟ 5-10% ଲୋକଙ୍କର ହୁଏ ସେମିତି ଆଉ ତାକୁ ଆମର ବ୍ଲଡ୍ ବ୍ୟାଙ୍କରେ ପ୍ଲେଟ୍ଲେଟ୍ ବହୁତ ପରିମାଣରେ ଗଚ୍ଛିତ ଅଛି ସବୁଦିନ ଦିଆଯାଉଛି।